ଉତ୍କଟର କଲମାରା ସବୁ ଗେଟ୍ ଖୋଲାଯିବା ପରେ ବଢ଼ୁଛି ଜଳଭଣ୍ଡାରର ଜଳସ୍ତର। ଆଜି ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲିବ ହୀରାକୁଦ ଗେଟ୍। ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ବାମ ପାର୍ଶ୍ୱର ତିନୋଟି, ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ଆଉ କେତେ ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳ ସୁଦ୍ଧା ହୀରାକୁଦର ଜଳପତନ ଅଛି 614.81 ଫୁଟ। ଆଜି ଖୋଲିବ ହୀରାକୁଦର ଗେଟ୍। ଆଜି ଆସିବ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଜଳଭଣ୍ଡାରର ଜଳସ୍ତର ବୃଦ୍ଧିକୁ ନଜର ରଖି ଗେଟ୍ ଖୋଲିବା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସକାଳ 9ଟାରେ ଗେଟ୍ ଖୋଲିବ। ତ ପ୍ରଥମେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ବାମ ପଟର 3ଟି, ଦକ୍ଷିଣ ପଟର 2ଟି ଗେଟ୍ ଖୋଲିବ। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ବର୍ତ୍ତମାନର ସ୍ଥିତି ନେଇ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଗ୍ରାମ ବିକ୍ରମ ପ୍ରଧାନ। ବିକ୍ରମ, ପୂଜାର୍ଚ୍ଚନା ତ ଆରମ୍ଭ ହୋଇଗଲାଣି ଏବଂ ଆସିବ ବର୍ଷର ପ୍ରଥମ ବନ୍ୟା ଜଳ, କିଭଳି ଆପଣ ଦେଖୁଛନ୍ତି ସ୍ଥିତି? ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିବ, ଏବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ସେଇଥିପାଇଁ ଗୋଟିଏ ପଟେ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତ, ପୂଜାର୍ଚ୍ଚନା ଚାଲିଛି। ଭିତରେ 7 ନମ୍ବର ସ୍ଲୁଇସ୍ ଗେଟ୍ରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆଉ କିଛି ମିନିଟ୍ ମଧ୍ୟରେ ଗେଟ୍ ଖୋଲିବ, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ଏପଟେ ବନ୍ୟା ଜଳ ଯେତେବେଳେ ନିଷ୍କାସନ ହେବ ତାକୁ ଦେଖିବା ପାଇଁ ବି ଲୋକଙ୍କର ଭିଡ଼ ଜମିଛି। ତେଣୁକରି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଡ୍ୟାମ୍ ଉପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ହୀରାକୁଦ ଥାନା ତଥା ଗୋଟିଏ ପଟେ ଯେଉଁ ଓଆଇଏସ୍ଏଫ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନିୟୋଜନ ଅଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଯେମିତି କୌଣସି ଅଘଟଣ ନ ଘଟେ। ଏବଂ ଡ୍ୟାମ୍ ଭିତରକୁ, ଯେହେତୁ ଏ ଡ୍ୟାମ୍ ପୁରା ନିକଟରେ ରହିଛି, କେହି ଯିବେ ନାହିଁ ଏବଂ ସ୍ପିଲ୍ ୱେର ତଳକୁ କେହି ଯିବେ ନାହିଁ, ସେଇଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ କିଛି ମିନିଟ୍ ମଧ୍ୟରେ ହିଁ ଗେଟ୍ ଖୋଲିବ। ଏବେ 7 ନମ୍ବର ସ୍ଲୁଇସ୍ ଗେଟ୍ରେ ପୂଜାର୍ଚ୍ଚନା କରାଯାଉଛି, ଏହାପରେ ଗେଟ୍ ଖୋଲିବ ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ବାମ ପାର୍ଶ୍ୱ ସ୍ପିଲ୍ ୱେର 3ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଡାହାଣ ପାର୍ଶ୍ୱ ସ୍ପିଲ୍ ୱେ ଯେଉଁଟାକି ବୁର୍ଲା ପଟରେ ରହିଛି, ପାୱାର ଡ୍ୟାମ୍ ପଟରେ ରହିଛି, ସେଇଠୁ 2ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ହାରାହାରି 15,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଥାଏ, ତେଣୁ 5ଟି ସ୍ଲୁଇସ୍ ଗେଟ୍ ଦେଇ 75,000 ଘନଫୁଟ ଜଳ ଆଜି ନିଷ୍କାସନ କରିବା ପାଇଁ ପ୍ରତି ସେକେଣ୍ଡରେ କର୍ତ୍ତୃପକ୍ଷ ପୂର୍ବରୁ ଚିନ୍ତା କରିଛନ୍ତି। ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 615କୁ ପହଞ୍ଚିଛି ଏବଂ ଆଉ ହାତରେ ମାତ୍ର 15 ଫୁଟ ରହିଛି, ତେଣୁ ହୀରାକୁଦ ଜଳ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଅଧିକ 10 ଫୁଟ ଜଳ କେମିତି ରହିପାରିବ ତାର ବ୍ୟବସ୍ଥା କରିବା ପାଇଁ ଏବଂ 605 ଫୁଟକୁ କମାଇ ଦେବା ପାଇଁ। ତେଣୁ 10 ଫୁଟ କମାଇବା ପାଇଁ ପ୍ରତି ସେକେଣ୍ଡରେ ଏବେ 75,000 ଘନଫୁଟ ଜଳ ନିଷ୍କାସନ କରାଯିବ। ହାରାହାରି ମଧ୍ୟରେ 10 ଫୁଟ ଜଳ ଯେମିତି କମ୍ କରାଯିବ ଏବଂ 605କୁ ଆସିବ। ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ଏବଂ ଜୁଲାଇ ମାସ ଶେଷ ତାରିଖ ସୁଦ୍ଧା 605 ଫୁଟ ରହିବାର ଯାହା ରୁଲ୍ କର୍ଭ ଅନୁସାରେ ରହିଛି। ହୀରାକୁଦ ଜଳ ଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ୍ କର୍ଭ ଅନୁସାରେ କରାଯାଇଥାଏ ଏବଂ ହୀରାକୁଦ ଜଳ ଭଣ୍ଡାରର ଜଳ ପରିଚାଳନା ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ତଳିଆ ଅଞ୍ଚଳର କ'ଣ ସ୍ଥିତି ରହିଛି ଏବଂ ଡ୍ୟାମ୍ରେ ବର୍ତ୍ତମାନ କେତେ ଆଉ ଖାଲି ସ୍ଥାନ ରହିଛି, ଏହାକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଇଥାଏ। ତେଣୁ କର୍ତ୍ତୃପକ୍ଷ ଆଜି 5ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଜଳ ନିଷ୍କାସନ ହେବ ଏବଂ ସେ ଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଲୋକ ଭିଡ଼ ଜମାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ବାବୁ, କେନୁ ଆସିଛ ତମେ? ହଷ୍ଟେଲ ହଷ୍ଟେଲ ହୀରାକୁଦ ହଷ୍ଟେଲ। ଆଗରୁ ଦେଖିଥିଲ କି ନାହିଁ? ନାହିଁ ଦେଖିଛି, ନାହିଁ ଦେଖି କେବେ। ଆଜି ପହିଲା ଦେଖି? ପହିଲା ଦେଖି। କାଣା ଏଟା ହବା ହୀରାକୁଦ ଆଜି ଗେଟ୍ ଖୋଲିବା ପରେ ଗେଟ୍ ଖୋଲିଲେ ପୂଜାର୍ଚ୍ଚନା ହେଇକି ଗେଟ୍ ଖୋଲସି ଆଉ 9 ବଜେ ଲଗ୍ନ ବୋଲି କହୁଛନ୍ତି ତ। ଆପଣ ବି ଦେଖବା ଲାଗି ଯାଇଛ? ହଁ ହଁ, ଆମେ ବି ଦେଖବା ଲାଗି ଯାଇଛୁ। ଆଗରୁ ତ ଦେଖୁଥିବେ? ହେଲେ ଆଗରୁ ଦେଖୁଥିବା? ହଁ, ଦେଖିଲା ବେଳକୁ ଗୋଟେ ଭଲ ଲାଗ୍ସି, ମଜା ଲାଗ୍ସି, ଆଉ ସେଥିଲାଗି ଆଜି 7 ନମ୍ବର ଗେଟ୍ ଫାଷ୍ଟ ଖୋଲବା। ଦେଖୁନ ଆଉ ଟିକେ ପଚାରମା ଆଜ୍ଞା, ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା? ଆଜ୍ଞା। କେନୁ ଆଇଛ ନା? କୋରାପୁଟରୁ ଆସିଛୁ। କୋରାପୁଟରୁ ଆସିଛନ୍ତି? ଦେଖନ୍ତୁ, କୋରାପୁଟରୁ ବି ଆସିଛନ୍ତି କି? ଗୋଟେ ଏଭଳି ଏକ ଦୃଶ୍ୟ, ଯେହେତୁ ବର୍ଷକୁ ଥରେ ଗେଟ୍ ଖୋଲିବ, ପ୍ରଥମେ ଗେଟ୍ ଖୋଲିବାର ଯେଉଁ ଦୃଶ୍ୟ ଅନୁଭୂତି, ନିଶ୍ଚିତ ଭାବରେ ଆପଣ ଗେଟ୍ ଖୋଲିବାର ଦେଖିବା? ହଁ, ଆଗରୁ ତ ଆମେ ଟିଭିରେ ଦେଖିଥିଲୁ, ଆଜି ପ୍ରଥମ ଥର ପାଇଁ ଆମେ ଦେଖିବୁ। ଏଇ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆଜି ହବ, ବହୁତ ଉତ୍କଣ୍ଠା ଅଛି ଦେଖିବା ପାଇଁ। ଦେଖନ୍ତୁ, ବହୁତ ଉତ୍କଣ୍ଠା ଅଛି। କୋରାପୁଟରୁ ଆସିଛନ୍ତି, କିଏ ଛତିଶଗଡ଼ରୁ ଆସିଛି, ଆମେ ପ୍ରତିକ୍ରିୟା ନେଉଥିଲେ, ମାନେ କିଛି ଛତିଶଗଡ଼ରୁ ଆସିଛନ୍ତି। ଆମେ ସିଧାସଳଖ ଭାଇ, କେଉଁଠୁ ଆସିଲେ? ମୁଁ ITI ହଷ୍ଟେଲ ହୀରାକୁଦରୁ।
पहला मोर फर्स्ट ईयर अछि हां तो गेट खुलले देखवा लगे हां सेति लगे तो भाई साहब तो आप तो आए हैं रायपुर से बोल रहे थे हां रायपुर से आए हैं अभी गेट खुलेगा अभी बतलाया पता आए तो पता चला कि गेट खुलेगा करके तो गेट खुलेगा तो क्या दिखता है कैसा दिखता है करके देखने के लिए रुके हैं छत्तीसगढ़ से होके तो पानी आ रहा है यहाँ हाँ ये तो छत्तीसगढ़ से ही पानी ले यहाँ आ रहा है और जितना भी महानदी का ही यहाँ बना है करके बताते हैं तो उसी को देखने के लिए आए हैं तो कम से कम चलो देखते हैं करके आए हैं तो आए तो पता चला कि यहाँ भी गेट खुल रहा है करके 5 गेट या 7 गेट ऐसे कुछ बता रहे हैं ऐसे करके तो कैसे लगेगा क्या लगेगा देखना है करके पहला इस बार पहला देखेंगे हाँ देखेंगे देखो तो कोई किए छत्तीसगढ़ आसी किए कोरापुट आसी किए स्थानीय लोक आसी आप कहाँ से आए हैं मैं आरंग से आरंग से वो भी छत्तीसगढ़ जी मतलब अभी कैसे मतलब बढ़िया नजारा रहेगा इसलिए आप देखने हैं हाँ हम लोग जगन्नाथ गए थे उधर से लौटे जो है तो इधर हीराकुंड बांध देखने आए हैं यहाँ आने से पता चला यहाँ गेट खुलने वाला है ना उसके बाद इधर नजारा क्या होता है देख लेते हैं इस प्रकार से रुके हुए छत्तीसगढ़ आरंग रो श्री जगन्नाथ का दर्शन करी पुरी रु फेरी छंती एठी हीराकुद रे टिके देखिबे आगे आपन केनो छ आमे हीराकुद रो सब वर्ष देखु छु आ सब वर्ष देखले फेरी वर्ष से एई वर्ष फिर बोले ने आ सब वर्ष देखि आसु छु बोले ने केते देखले नुवा लागसी नुवा लागसी आर बढ़िया लागसी विक्रम जेते लोकन को भीतर बहुत बेस उत्साह रहि छी काई किरा प्रथम वन्य जल जेते बड़े छड़ा जीव मौसमी वर्षा चको हीराकुद जल स्तर बढ़ु छी 5टी गेट खुला जीव पूजा अर्चना आरंभ हो गलानी आ मात्र किछि मिनिट रो अपेक्षा ता परे जल महानदी रो देखबा कि चलित वर्षर प्रथम वन्य जल निष्कासन करा जीव एवं गत वर्ष देखबा कि 18 जुलाई रे सेई वर्षर प्रथम वन्य जल निष्कासन करा जैतिला लोकन को भीतर प्रबल उत्साह मात्र रहि छी तिबिक्रम आपण खबर पर नजर रखंतु परवर्ती समय आपण बागु फेरु छौ।